ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ। ବିଭିନ୍ନ ସ୍ଥାନରୁ ପକ୍ଷୀମାନେ ଦଳ ଦଳ ହୋଇ ଆସି ଜମା ହୋଇଛନ୍ତି। ଗୋଟିଏ ଉଚ୍ଚ ପଥର ଚଟାଣ ଉପରେ ବସିଛନ୍ତି ମହାବଳ ବ୍ୟାଘ୍ର। ମହାରାଜଙ୍କ ଡାହାଣ ପଟରେ ବସିଛନ୍ତି ମହାମନ୍ତ୍ରୀ ଭଲ୍ଲୁକ। ବାମ ପଟରେ ପ୍ରଧାନ ସେନାପତି ଚିତାବାଘ। ତାଙ୍କ ପାଖକୁ ବସିଛନ୍ତି ହାତୀ, ଗଧିଆ, ବିଲୁଆ, ହରିଣ, ଗୟଳ, ହନୁ ମାଙ୍କଡ଼ ଓ ପାତି ମାଙ୍କଡ଼। ପକ୍ଷୀମାନଙ୍କ ଭିତରେ ଅଛନ୍ତି କାଉ, ସାରସ, କଜଳପାତି, ଶାଗୁଣା, ଚିଲ, ପାରା, କୋଇଲି ଓ ମୟୂର। ଅଜଗର, ଅହିରାଜ, ଗଧି, ଗୋଖର ଆଦି ସରୀସୃପ ମଧ୍ୟ ଉପସ୍ଥିତ। ଗୋଟିଏ ବୃକ୍ଷରେ ଅହିରାଜ ବାନ୍ଧି ରଖିଥାଏ ଦୁଇଟି ମଣିଷ। ସେମାନଙ୍କ ବିଚାର ପାଇଁ ବସିଛି ଆଜି ବଣ ଅଦାଲତ। କେଉଁଥିପାଇଁ ଆଜି ଏ ସଭାର ଆୟୋଜନ? ବଣରେ କିଛି ବିପତ୍ତି ପଡ଼ିଲା କି? ପ୍ରଣାମ ମହାରାଜ, ଆମେ ହେଲୁ ବଣୁଆ ଜୀବ। ମଣିଷ ଗାଁ ଗଣ୍ଡା ସହର ନଗରରେ ରହୁଛି। ବେଳେ ବେଳେ ଆମ ବଣ ଭିତରକୁ ପଶି ଆସି ଜୀବଜନ୍ତୁ ମାରି ପକାଉଛି, ଗଛ କାଟି ଜଙ୍ଗଲ ସଫା କରିଦେଉଛି। ଏହି 2 ଜଣ ମଣିଷ ହରିଣ ଶିକାର ପାଇଁ ଆସି ଗଛ ତଳେ ଛକି ଠିଆ ହୋଇଥିଲେ। ସେମାନଙ୍କ ହାତରେ ଥିଲା ବନ୍ଧୁକ। କୌଶଳରେ ଅହିରାଜ ଏହି ଦୁହିଁଙ୍କୁ ନେଇ ଗଛ ଡାଳରେ ବାନ୍ଧି ରଖିଛି। ମଣିଷ ହାତରୁ ଖସି ପଡ଼ିଥିବା ଏହି ବନ୍ଧୁକ ହେଉଛି ତାର ପ୍ରମାଣ। ତାପରେ କଣ ହେଲା? ମହାରାଜ, ଯଦି ମଣିଷ ବଣର ଜୀବଜନ୍ତୁକୁ ଏପରି ଶିକାର କରି ଚାଲିବ, ବଣ ଜଙ୍ଗଲ ନଷ୍ଟ କରି ଚାଲିବ, ତେବେ ଦିନେ ପୃଥିବୀରୁ ଜୀବଜନ୍ତୁ ଲୋପ ପାଇଯିବେ ନାହିଁ କି? ସତକଥା ମହାରାଜ, ଶିକାର ପାଇଁ ମଣିଷର ଲୋଭ ଯୋଗୁଁ ମୋ ପରି ବଣୁଆ ପ୍ରାଣୀ ମଧ୍ୟ ଭୟଭୀତ। ଆଉ କେତେ ବର୍ଷ ପରେ ଆମ ବଂଶ ଲୋପ ପାଇଯାଇପାରେ। ରାତି ଅଧରେ ମଣିଷ ଆସି ଗୋଟା ଗୋଟା ହାତୀ ମାରି ପକାଉଛି, ସେମାନଙ୍କ ମୂଲ୍ୟବାନ ଦାନ୍ତ କାଟି ନେଇ ପଳାଉଛି। ଏହି ମଣିଷ ଉଚିତ ଶାସ୍ତି ମିଳିବା ଦରକାର। ମଣିଷ ବଡ଼ ନିର୍ଦ୍ଦୟ। ମୁଁ ଭିତରକନିକା ଓ ଟେକର ବଡ଼ା ଜଙ୍ଗଲ ବୁଲି ଆସିଛି। ସେଠାରେ କୁମ୍ଭୀରଙ୍କ ଅଭୟାରଣ୍ୟ ଅଛି, ହେଲେ ସେଠାରେ କେହି ନିରାପଦ ନାହାନ୍ତି। ମଣିଷ ବଣଭୋଜି କରିବା ପାଇଁ ଆସି ଜୀବଜନ୍ତୁକୁ ମାରି ମାଂସର ସ୍ୱାଦ ଚାଖୁଛି। ମୂଲ୍ୟବାନ ହାଡ଼ ଚମଡ଼ା ଧରି ଚାଲିଯାଉଛି। ଆମ ପକ୍ଷୀମାନଙ୍କ ଉପରେ କଣ ବିପଦ? ମଣିଷ ତାର ଲାଳସା ମେଣ୍ଟାଇବା ପାଇଁ ଅସଂଖ୍ୟ ପକ୍ଷୀ ଶିକାର କରି ଚାଲିଛି। କେତେକ ପକ୍ଷୀ
ହଁ ଖାଲି ଚିଲିକା ନୁହଁ, ଆଜିକାଲି ଉତ୍ତର କନିକା, କଇଁଛ, ଶିମିଳିପାଳ, ବାଘ, ଚନ୍ଦକା, ହାତୀ, ଟିକରପଡ଼ା, କୁମ୍ଭୀର ଆଉ ଉଷାକଠି ହରିଣ ମଧ୍ୟ ବିପଦରେ ପଡ଼ିଲେଣି। ଏହାର ପ୍ରତିକାର ଦରକାର। ମୋ କଥା ଟିକେ ଶୁଣ। ସୁସ୍ୱାଦୁ ମାଂସ, କୋମଳ ଚମଡ଼ା, କି ସୁନ୍ଦର ପର ପାଇ ମଣିଷ ତୁମମାନଙ୍କୁ ଶିକାର କରୁଥାଇପାରେ, କିନ୍ତୁ ମୁଁ ଏକ ନିରୀହ ପଶୁ। ମଲା ଜୀବଜନ୍ତୁ ମାଂସ ଖାଇ ମୋର ପେଟ ପୁରାଏ। ମଣିଷ ପରିବେଶକୁ ସୁସ୍ଥ ରଖେ। ମୁଁ ନ ରହିଲେ ଚାରିପାଖ ଦୁର୍ଗନ୍ଧରେ ଫାଟି ପଡ଼ନ୍ତା। ଅତର ମୁଁ ମଧ୍ୟ ଏବେ ବିପଦ ନୁହେଁ। ପରିବେଶ କ୍ଷୟ ଯୋଗୁଁ ମୋ ବଂଶ ମଧ୍ୟ କମି ଯାଉଛି। ବିଲୁଆ କଥା ଗୋଟିଏ ମଧ୍ୟ ମୁଣ୍ଡ ହଲାଇ ଗଛ ଉପରୁ ଥିବା ଶାଗୁଣା ଚିଲ କାଉ ଏକାଥରକେ ପାଟି କରି ଠିକ୍ ଠିକ୍ ବୋଲି କଥାଟାକୁ ସ୍ୱୀକାର କଲେ। ମୋ କଥା ଏବେ ଶୁଣ। ମୋର ଭାଇ ବନ୍ଧୁଙ୍କୁ ନେଇ ବଣ ଜଙ୍ଗଲ ବଣଭୂମି ହେଉଛି ଜୀବଜନ୍ତୁଙ୍କ ଆବାସସ୍ଥଳ। ମଣିଷ ଏବେ ତାର ଘରଦ୍ୱାର ଓ ଆସବାବପତ୍ର ପାଇଁ ଅବାଧରେ ଗଛ କାଟି ଜଙ୍ଗଲ ସଫା କରି ଚାଲିଛି। ଅନ୍ୟର ଘର ଉଜାଡ଼ି ନିଜ ଘର ସଜାଡ଼ୁଛି। ହେଲେ ଏହାଦ୍ୱାରା ସେ ତାର ଧ୍ୱଂସକୁ ଆମନ୍ତ୍ରଣ କରିବା କଥା ବୁଝିପାରୁନାହିଁ। ତୁମେ ଦେଖିଥିବ, ଝଡ଼ ବତାସରେ ମୋ ଜାତି ଭାଇମାନେ ମୁଣ୍ଡ ଟେକି ଠିଆ ହୋଇ ମଣିଷର ଘରକୁ ରକ୍ଷା କରନ୍ତି। ଚେର ଦ୍ୱାରା ବର୍ଷା ବେଳେ ମାଟିକୁ ଧରି ରଖନ୍ତି। ବିଷାକ୍ତ ଧୂଆଁ ପାନ କରି ଅମ୍ଳଜାନ ବାଷ୍ପ ଜଗାଇ ଦିଅନ୍ତି। ଆମରି ଯୋଗୁଁ ମଣିଷ ନିଜ ପାଇଁ ଖାଦ୍ୟ, ବସ୍ତ୍ର, ଔଷଧ ପତ୍ର ପାଇବାକୁ ସମର୍ଥ ହୁଏ। ଗଛଲତାଙ୍କ ସଂଖ୍ୟା ଅଧିକ ଥିଲେ ପ୍ରଚୁର ବର୍ଷା ହେବା ସମ୍ଭବ ହୁଏ। ହେଲେ ମଣିଷ ଏସବୁ ନ ବୁଝି ମୋ ଜାତି ଉପରେ କୁଠାରଘାତ ଦେଉଛି। ଏହା ତାହାର ଅନ୍ୟାୟ ଆଚରଣ ନୁହେଁ କି? ମଣିଷ ଦିନକୁ ଦିନ ବଡ଼ ଅବିବେକୀ ହେଇଯାଉଛି। ମଣିଷ ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ଅବିବେକୀ ହେଇଯାଉଛି। ବିଚାରହୀନରେ ବଣ ଜଙ୍ଗଲ ନଷ୍ଟ କରୁଛି, ଜୀବଜନ୍ତୁ ମାରି ପକାଉଛି। ମଣିଷକୁ କଠୋର ଶାସ୍ତି ମିଳିବା ଦରକାର। ରେ ନିର୍ବୋଧ ମଣିଷ, ଏ ପୃଥିବୀ ସମସ୍ତଙ୍କର ବାସଭୂମି। ଏଠାରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ମଣିଷ ସହିତ ପଶୁପକ୍ଷୀ, ଗଛଲତା ସ୍ଥାନ ପୃଥିବୀ ପୃଷ୍ଠରେ ରହିବା ଆବଶ୍ୟକ। ଜୀବଜନ୍ତୁ, ଗଛଲତା ଅନ୍ୟ ରହିଲେ
ନ ସୁବିଧାରେ ମଣିଷ ମଧ୍ୟ ବଞ୍ଚିପାରିବେ ନାହିଁ। ତେଣୁ ମଣିଷ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ଯତ୍ନ ହେଉ। ଏହା ମନ୍ତ୍ରୀ ମହାଶୟ, ଏବେ ଏହି ଦୁଇ ମଣିଷଙ୍କୁ କି ଦଣ୍ଡ ଦେବା? ଅହିରାଜ ବାନ୍ଧି ରଖିଥିବା ମଣିଷ ଦୁଇଟିକୁ ଆଜି ଛାଡ଼ି ଦିଆଯାଉ। ସେମାନେ ଆମ କଥା ସବୁ ଶୁଣି ସାରିଛନ୍ତି। ତେଣୁ ସେମାନେ ଫେରିଯାଇ ଲୋକମାନଙ୍କୁ ଏ ବିଷୟରେ ଭଲ ଭାବରେ ବୁଝାନ୍ତୁ। ବଣ ଜଙ୍ଗଲ ପୋକାଦା କରି ଓ ଜୀବଜନ୍ତୁଙ୍କୁ ହତ୍ୟା କରି ସେମାନେ ନିଜର ଯେଉଁ କ୍ଷତି କରୁଛନ୍ତି ସେ ବିଷୟରେ ସଚେତନ ହୁଅନ୍ତୁ। ତା ନହେଲେ ଭବିଷ୍ୟତ ସେମାନେ ଘୋର ବିପତ୍ତିର ସମ୍ମୁଖୀନ ହେବେ। ସାଙ୍ଗମାନେ, ଆମ ଏ ବଣ ଅଦାଲତ ବିଷୟଟି ଏଇଠି ସରିଗଲା।